ବିଶ୍ୱରେ ଗୋଟେ ମହାମାରୀ ହେବାର ସମ୍ଭାବନା ଯାଉଛି। ଭାରତ ଏବେ ଷ୍ଟେଜ୍ ଟୁ ଷ୍ଟେଜ୍ ଥ୍ରୀକୁ ସଂକ୍ରମିତ ହେବାକୁ ଯାଉଛି। ଏଥିରେ ଏଇ ମହାମାରୀକୁ ଯଦି ଆମେ ରୋକିବାକୁ ଚାହୁଁଛୁ, ଏହା ପାଇଁ ସୋସିଆଲ୍ ଡିଷ୍ଟାନ୍ସିଂ ଯେଉଁ ଆହ୍ୱାନ କରାଯାଇଛି, ଗୋଟିଏ ଗୋଟିଏ ଲୋକ ଆଉ ଦ୍ୱିତୀୟ ଲୋକ ମଝିରେ ଯେତିକି ପରସ୍ପର ଦୂରତା ରଖି ଆମେ ଯଦି ଚାଲିପାରିବା, ଭୂତାଣୁ ସଂକ୍ରମଣରେ ଆସିବାରୁ ଆମେ ବଞ୍ଚିପାରିବା। ଆଉ ଅଲଗା ପ୍ରିକସନ୍ସ ଲାଇକ୍ ଆମେ ଘରୁ ଯେତିକି କମ୍ ସେ କମ୍ ବାହାରିବା, ଡାକ୍ତରମାନଙ୍କର କ୍ଲିନିକକୁ ଅତି ଆବଶ୍ୟକ ନହେଲେ ନଯିବା, ମାର୍କେଟକୁ ଅତି ଆବଶ୍ୟକ ନହେଲେ ନଯିବା, ଆଉ ସେଥିରୁ ଆଉ ଯଦି କିଛି ବି ଆମର ରୋଗ ହୋଇଥାଏ ଯେମିତି ସର୍ଦ୍ଦି, ଖାସି, କଫ, ଫିଭର, ତା ପାଇଁ ଜରୁରୀ ଚିକିତ୍ସା ନେବା, ଡାକ୍ତରଙ୍କ ପରାମର୍ଶ ନେବା ଆଉ ଟ୍ରିଟମେଣ୍ଟ ହେବା, ଏଇଟା ବହୁତ ଜରୁରୀ। ଦେଖନ୍ତୁ, ଏହି ରୋଗଟା ବିଦେଶରୁ ଆମ ପାଖକୁ ଆସିଛି, ତ ରୋଗଟା ମୋଷ୍ଟଲି ଏୟାରପୋର୍ଟରୁ ଇଣ୍ଡିଆକୁ ଆସିଛି। ଦାଦନ ଶ୍ରମିକ ଯେଉଁ ଆମର ଯେଉଁ ଭାଇ ଭଉଣୀମାନେ ଅଲଗା ନିଜ ରୋଜିରୋଟି ପାଇଁ ଯାଉଛନ୍ତି ଅଲଗା ରାଜ୍ୟମାନଙ୍କୁ, ସେମାନେ ଫେରିଲେ ମୋ ହିସାବରେ କୌଣସି ଅସୁବିଧା ହେବନି, ତାଙ୍କର କୌଣସି ଆମେ ଇଫେକ୍ଟେଡ୍ ହେବୁ ତାଠୁ ମୋତେ ଲାଗୁନି କି ସେଇଟା ଗୋଟେ ବିଶେଷ କାରଣ ହେବ କି ଏଇ ଏପିଡେମିକକୁ ବଢ଼ିବା ପାଇଁ। ଏଇଟା ଏପିଡେମିକ ବଢ଼େଇବାର କାରଣ ହେଉଛି ଯେଉଁମାନେ ବିଦେଶରୁ ଆସିକି କ୍ୱାରେଣ୍ଟାଇନ୍ ହେଉନାହାନ୍ତି, ଆଇସୋଲେଟେଡ୍ ହେଉନାହାନ୍ତି, ସେମାନେ ଏଇ ଭୂତାଣୁକୁ ଅଲଗା ଲୋକଙ୍କୁ ଟ୍ରାନ୍ସମିଟ୍ କରୁଛନ୍ତି।